ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିଆଜ ସଣ୍ଡାରେ ପରଟା। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନିଯିବ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। କଞ୍ଚା ଆଳୁ ମୁଁ ନେଇଛି, ତାକୁ ଭଲସେ ଚୋପା ଛଡ଼େଇକି ରଖିଦେଇଛି। ଏବେ ଏଥିରେ ମୁଁ ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟି ରଖିଥିଲି, ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ଭଲସେ ଆକୁ ପଟାଟୋ ମାସ ସାହାଯ୍ୟରେ ଚକଡ଼ି ନେବା ବା ହାତ ସାହାଯ୍ୟରେ। ଏବେ ଦେଖନ୍ତୁ, ଆଳୁ ଆଉ ପିଆଜକୁ ଭଲସେ ଆମେ ଚକଡ଼ି ଦେଇଛେ। ଏବେ ଏଥିରେ ମୁଁ 1.5 କପ୍ ଅଟା ଦେଇଦେଉଛି। 1 ଚାମଚ ଡାଲଡା ଘିଅ ଦେଇଦେଉଛି। ଦୁଇ ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, ଦେଇଦେଉଛି। ଏବେ ଆକୁ ଆମେ ଭଲସେ ମିଶାଇ ନେବା। ଆମେ ଏଥିରେ ପାଣି ଦେବାନି। ପିଆଜର ଯେଉଁ ପାଣି ଅଂଶ ଥାଏ, ସେ ପିଆଜର ପାଣି ଅଂଶରେ ହିଁ ଚକଡ଼ି ନେବା। ଭଲସେ ଚକଡ଼ିଲା ପରେ ଆବଶ୍ୟକ ପଡ଼ିଲେ ଅଳ୍ପ ଟିକେ ପାଣି ନେବା। ଦେଖନ୍ତୁ, ମୁଁ ଜମା ପାଣି ନ ଦେଇକି ଏହିପରି ଆମ ଚକଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେବା, ଆମର ଅଟାଟା ଟିକେ ନରମ ଚକଡ଼ା ରହିବା ପାଇଁ। ଏବେ ଦେଖନ୍ତୁ, ଆମର ଅଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସ୍ମୁଥ୍ ଚକଡ଼ା ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଆକୁ ଗୁଲା ବନେଇ ନେଉଛି। ମୁଁ ମିଡ଼ିୟମ୍ ସାଇଜ୍ର ଗୁଲା ବନାଉଛି। ଏବେ ଦେଖନ୍ତୁ, ମୁଁ ସବୁ ଗୁଲା ବନେଇ ନେଇଛି। ଏବେ ରୁଟି ବନେଇଲା ଲେଖିରେ ବେଲନା ପେଡ଼ିରେ ଆମେ ଅଟା ଦେଇକି ରୁଟି ବେଲନ୍ତି, ସେହିପରିକି ଆମେ ରୁଟି ଗୋଲ ଗୋଲ ରୁଟି ବନେଇ ନେବା। ପିଆଜ ସଣ୍ଡା ପରଟା ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ କୌଣସି ଶାଖା ବି ଦରକାର ପଡ଼ିବନି, ବହୁତ ଜଲ୍ଦି ବି ବନିଯିବ। ଏହିପରି ଆମର ସବୁ ରୁଟି ଏମିତି ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ ରୁଟି ବନେଇ ସାରିଲିଣି। ଏବେ ଗ୍ୟାସ୍ ଉପରେ ତାୱାକୁ ଗରମ କରି ରଖିଦେଇଛି। ତାୱା ବି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ରୁଟି ଦେଇଦେଉଛି। ରୁଟି ଆମର ଗୋଟେ ପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲସେ ସେକି ହେଇଗଲାଣି। ମୁଁ ଏବେ ଓଲଟେଇ ନେଉଛି। ଓଲଟେଇଲା ପରେ ଏବେ ଏଥିରେ ମୁଁ ତେଲ 1.5 ଚାମଚ ଦେଇକି ଭଲସେ ମ୍ୟାସ୍ କରି ନେଇଯାଉଛି। ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ତାକୁ ତା ଉପରେ ସେମିତି ତେଲ ଆମେ ଦେଇଦେବା। ଏବେ ଦୁଇ ପଟ ସାଇଡ଼୍କି ଭଲସେ ସେକି ନେବା। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ବଢ଼ିଆ କରି ସେକି ହେଇଗଲାଣି। ଆମର ଏଥର ପିଆଜ ସଣ୍ଡା ରୁଟି ପୁରା ରେଡ଼ି ହେଇଯାଇଛି। ଏବେ ଏହିପରି ଆମେ ସବୁ ପିଆଜ ସଣ୍ଡା ପରଟାକୁ ବନେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିଆଜ ସଣ୍ଡା ପରଟା। ପିଆଜ ସଣ୍ଡା ପରଟାକୁ ଆମେ ଯଦି ପିଆଜ ଆଚାର ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ପିଆଜ ଆଚାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିନେବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। Thank you.